ରାଜରାସ୍ତାରୁ ଓହ୍ଲାଇବା ପରେ ନିଘଞ୍ଚ ଜଙ୍ଗଲ ଭିତରେ ପ୍ରାୟ 7-8 କିଲୋମିଟର ଚାଲି ଚାଲି ଗଲା ପରେ ପଡ଼େ ମୋର ପିଲାଦିନ ଛୁଟି ଘର। ହୀରାକୁଦ ବନ୍ଧର ଉଦବାସ୍ତୁମାନଙ୍କର ଗାଁ ଓ ମାମୁଁଙ୍କର ଗାଁ। ମାମୁଁଙ୍କର ଗାଁକୁ ଯିବା ଆଗେ ଏତେ ସହଜ ନଥିଲା। ମା ଭେରିକା ସମ୍ବଲପୁରରୁ ବାହାରିବା ଗୋଟିଏ ମାସ ଆଗରୁ ଖବର ଦେବାକୁ ପଡ଼େ। ଶଗଡ଼ ଉପରେ ଟୋପିଟିଏ ଓ ବସିବା ଜାଗାରେ ପାଳ ଓ କନ୍ଥା ସଜ ହୋଇ ମୋଟା ମୋଟା ବଳଦକୁ ବନ୍ଧା ହୋଇ ଶଗଡ଼ ଆସିଥାଏ ତାଙ୍କୁ ନେବା ପାଇଁ। ଆଉ ଆମେମାନେ ଗଲେ ଚାଲି ଚାଲିକି କିମ୍ବା ଆଗରୁ ଖବର ଦେଇଥିଲେ ସାଇକେଲରେ କିଏ ନେବା ପାଇଁ ଗାଁରୁ ଆସନ୍ତି। ଜଙ୍ଗଲର ଶୀତଳତା ଭିତରେ ବାଟ ଜଣାପଡ଼େ ନାହିଁ। ହଁ, ଦିନେ ଦିନେ ଖରା ଛୁଟିରେ ଯିବା ସମୟରେ ରାସ୍ତା କଡ଼ରେ ମହୁଲ ଖାଇବାର ଦେଖିଛୁ। ଥର ତ ଏମିତି ହେଲା, ଶଗଡ଼ରେ ଯାଉ ଯାଉ ଭାଲୁ ହୁଙ୍କାର ଦେଲା ଯେ ବଳଦ ଆଉ ରହେ। ରାସ୍ତାଘାଟ ନ ମାନି ସିଧା ଦୌଡ଼ି ନେଇ ଘର ସାମ୍ନାରେ ଥୋଇଦେଲା। ଅଣ୍ଟା ପିଠି ପୁରା ଛାଟ ହୋଇଗଲା। ଆଜି ମଧ୍ୟ ମାମୁଁଘର ଗଛପଟର କୂଅ ପାଣି ତଥା ମାମୁଁଘର ଗାଁ ହାଣ୍ଡି ରନ୍ଧା ପଖାଳର ସ୍ୱାଦ ମୋ ମୁହଁରେ ରହିଯାଇଛି। ଖରାଦିନେ କିଛି ନ ମିଳିବା ସମୟରେ ଜଙ୍ଗଲୀ ଶାଗ, ଶୁଲା, ଶୁଖା ବାଇଗଣ, ଖଡ଼ା ବଡ଼ି, ବିଲାତି ଆଳୁ ପକା ଘାଣ୍ଟ ତରକାରୀ ସହିତ ଭେରାଇଟିର ଲେତି ଆଉ ତାପରେ ଡବା ଘରେ ଦିନେ ଦ୍ୱିପହର କଟାଇବା ଆଜି ମଧ୍ୟ ଝୁରି ହେଉଛି। ଗାଁର ପ୍ରାରମ୍ଭରେ ହିଁ ମାମୁଁ ଘର। ଘର ଭିତରୁ ପଶିବା ମାତ୍ରେ ଦୁଇପଟେ ଗାଈ ଓ ଛେଳି ଗୁହାଳ, ଚଉରି ଘରଟିଏ। ସ୍ତ୍ରୀ ଲୋକମାନଙ୍କ ପାଇଁ ଝାଡ଼ା ଯିବାର ବ୍ୟବସ୍ଥା ବାରି ଶେଷ ପଟେ। ପୁରୁଷମାନେ ଝାଡ଼ା ଭିତରକୁ ନହେଲେ କ୍ଷେତରେ। ଗାଁଟି ଯାକ ଲୋକେ ମାମୁଁ ଘର ବାରିପଟ କୂଅରୁ ଖାଇବା ପାଣି ବ୍ୟବହାର କରନ୍ତି। ବାରିପଟରେ ବିରାଟ 4ଟି ପଣସ ଗଛ। ମାମୁଁ ଘରେ ପ୍ରାୟ ବର୍ଷକୁ 1 ଟ୍ରକ ପଣସ ଖାଲି ବିକୁଥିବେ। ଅଜା ଥିବା ସମୟରେ ବାଡ଼ିରେ ବହୁ ପନିପରିବା ଚାଷ ହେଉଥିଲା ଓ ଚାଉଳ ମଧ୍ୟ ବିକୁଥିଲେ। ଅନ୍ୟ ମାଉସୀଙ୍କ ପିଲାମାନେ ସେଥିପାଇଁ ଆଜି ମଧ୍ୟ ଚାଉଳ ଅଜାଙ୍କ ଘର ବୋଲି କହନ୍ତି। 5ଟି ମାଉସୀଙ୍କ ଛୁଆ ପିଲା ଭିତରୁ ମୁଁ ବୋଧହୁଏ ଯେତିକି ଉପଭୋଗ କରିଛି ମୋ ମାମୁଁ ଘର ଗାଁ, ଅନ୍ୟମାନେ ସେତିକି ଉପଭୋଗ କରିନାହାନ୍ତି। ପ୍ରକୃତି ସହ ପ୍ରକୃତିମୟ ହୋଇଯିବା କାହିଁକି ପିଲାଟି ଦିନରୁ ମୋର ମାନସିକତା ରହିଛି। ସକାଳେ ଉଠି ହାଫ୍ ପ୍ୟାଣ୍ଟ ଓ ଗଞ୍ଜିଟିଏ ତଥା ଅଣ୍ଟାରେ ଗାମୁଛାଟିଏ ଭିଡ଼ି ଛେଳି ଚରାଉଥିବା ପିଲାଙ୍କ ସହ ଜଙ୍ଗଲ ବୁଲିବା ମୋର ଗୋଟିଏ ନିଶା ଥିଲା କହିଲେ ଚଳେ। ହେତୁ ହେବା ଦିନରୁ ଆରମ୍ଭ କରି 10ମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ପ୍ରାୟ ପ୍ରତ୍ୟେକ ଖରା ଛୁଟିରେ ମାମୁଁ ଘର ଗାଁରେ ମୋର ଆଡ୍ଡା ଜମୁଥିଲା। ଅଜା ରିଟାୟାର୍ଡ ସ୍କୁଲ ଶିକ୍ଷକ ସାଙ୍ଗକୁ ଗାଁ ବୈଦ ଭାବରେ ବେଶ ଜଣାଶୁଣା ଥିଲେ। ତାଙ୍କ ସହିତ ଜଙ୍ଗଲ ଭିତରକୁ ଗଲେ ଏ ଗଛର ଏଇ ଗୁଣ, ସେ ଗଛର ସେଇ ଗୁଣ କହି ଗଛ ଚିହ୍ନିବା ସହିତ ତାର ବ୍ୟବହାର ବିଧି ଓ ସଂଗ୍ରହ ବିଧି ମଧ୍ୟ ବତାଉଥିଲେ। ତାଙ୍କ ଗୋତି ଭାବରେ କାମ କରୁଥିଲା ଖେରା ବାବା। ତା ଭଲ ନା ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ, କିନ୍ତୁ ଠେକୁଆ ମାରିକି ମୋତେ ଖୁଆଇବାରୁ ତା ନାଁ ମୁଁ ଦେଇଥିଲି ଖେରା ବାବା। କନ୍ଧ ଜାତିର ଲୋକଟିଏ। ମୋ ଅଜାକୁ ମଧ୍ୟ ତୁ ତା ସମ୍ବୋଧନ କରେ, କିନ୍ତୁ ଭାରି ସ୍ନେହୀ ପରିବାରଟିଏ। ପଶ୍ଚିମାଞ୍ଚଳ କାହିଁକି ସବୁ ଜାଗାରେ ଗାଁ ଗହଳିରେ କେଉଁ ଘରର ଭଣଜା କି ଜୋଇଁ ସେ ଗାଁକୁ ଯାକର ଭଣଜା ଜୋଇଁ ହୋଇ ଚିହ୍ନା ପଡ଼େ। ମାମୁଁ ଘର ଗାଁକୁ ଯିବା ସମୟରେ ଜୋର ଭିତରେ ଅନେକ ଫୁଟି କାକୁଡ଼ି ଆଦି ଚାଷ କରନ୍ତି ଖେରା ବାବା। ମଧ୍ୟ ଖରାଟିଆ କାକୁଡ଼ି ଓ ତରଭୁଜ ଆଦି ଲଗାଏ। ତା ସ୍ତ୍ରୀ ଓ ପିଲାମାନେ ତାକୁ ତା କାମରେ ସାହାଯ୍ୟ କରନ୍ତି। ଅନ୍ୟ ସମୟରେ ଘରେ ବସି ବିଡ଼ି ବୋଳନ୍ତି। 2ଟି ଝିଅ ଓ ଗୋଟିଏ ପୁଅକୁ ନେଇ ତା ସଂସାର। ଆମେମାନେ ତା ବଗିଚାରୁ ଯାହା କିଛି ଓଟାରି ଖାଇଦେଲେ ମଧ୍ୟ ଦିନେ ହେଲେ ସେ କାହାକୁ ଫେରାଦ ହୋଇନାହିଁ। ଏ ବିଷୟରେ ମୋ ନାତି ଖାଇଲା ବୋଲି କହେ। ମୁଁ 10ମ ଶ୍ରେଣୀରେ ପଇତା ପକେଇଲି, ତେଣୁ ମୋ ଅଜା କହେ, ଆରେ ପିଲା, ବ୍ରାହ୍ମଣ ନୁହେଁ ହୁଏ ତାହେଲେ ମୋ ଘରକୁ ଛାଡ଼, ସେ ମୂଷା ମାଂସ ଟିକେ ଖାଇବ। ଅଜା ମଧ୍ୟ ଆଇକି ନ ଜଣେ ଯାହା ଖାଇ ଆସିବ ବୋଲି କହନ୍ତି। ତା ଘରେ ମୁଁ ବହୁ ଜଙ୍ଗଲୀ ଚିଜ ଖାଇଛି। ତା ଝିଅ 2ଟା ମୋଠୁ ଖୁବ୍ ବଡ଼। ପୁଅଟି ମୋ ସାଙ୍ଗର ନାଁ ଗୁଲଟୁ। ସାଙ୍ଗର ସରସିଆ ହେଲେ କ'ଣ ହେବ, ମୁଁ ତାକୁ ମାମୁଁ ବୋଲି ଡାକେ ଓ ତା ସ୍ତ୍ରୀକୁ ମାଇଁ ବୋଲି ଡାକୁଛି। ଛୋଟ ଦିନରୁ ଭାଙ୍ଗ ଖାଇକି ଗୁଲଟୁ ମାମୁଁର ମୁହଁ କାହିଁକି ମୋତେ ଭାରି ଗନ୍ଧାଏ, ତେଣୁ ତା ସହିତ କଥା ହେବାକୁ କେମିତି ଅସହଜ ଲାଗେ। 10ମ ପଢ଼ିଲା ବେଳକୁ ମୋ ଅଜାଙ୍କ ଦେହାନ୍ତ ହେଲା। ତାପରେ ମୋ ଗାଁକୁ ଯିବା ଆସିବା କେମିତି କମିଗଲା। ଏମିତି ବର୍ଷ ପରେ ବର୍ଷ ବିତିଗଲା। ଏ ଭିତରେ ମୁଁ ବାହା ହେଇ ମୋ ପୁଅ ପାଠ ପଢ଼ି ଆରମ୍ଭ କରିଥାଏ। ହଠାତ୍ ଦିନେ କାହିଁକି ମାମୁଁ ଘର ଗାଁ କଥା ମନେ ପଡ଼ିଲା। ପୁଅକୁ ନେଇ ବାହାରି ପଡ଼ିଲି ମାମୁଁ ଘର ଗାଁ ଆଡ଼କୁ। ଶୁଣିବାକୁ ପାଇଥିଲି ଗାଁକୁ ଏ ବସ୍ ଚାଲିବା ଆରମ୍ଭ କଲାଣି। ବସ୍ରେ ଉଠିଲୁ ବାପ ପୁଅ 2 ଜଣ। ଯେତେ ଗାଁ ପାଖ
ମୁଁ ପାଖେ ହେଉଥାଏ ମୁଁ ଦେଖୁଥାଏ ଆଉ ଜଙ୍ଗଲର ଚିହ୍ନ ମନେ ମୋତେ ନାହିଁ। ସବୁ ଯେମିତି ପଦା ହୋଇଯାଇଛି। ଜଣକୁ ପଚାରିଲି, ଆରେ ବାବୁ ଜଙ୍ଗଲ କୁଆଡ଼େ ଗଲା କୁଆଡ଼େ? ବାଟୋଇଟି ଉତ୍ତର ଦେଲା, ବାବୁ ଏଠି ପୁରା ଫ୍ୟାକ୍ଟ୍ରି ହେବ, ଆଉ ଜଙ୍ଗଲ ନା ଜମି କିଛି ପାଇବ ନାହିଁ। ରାଜରାସ୍ତାରେ ଓହ୍ଲାଇ ପଡ଼ିଲି। ଭାବିଲି ଚାଲି ଚାଲି ଯିବି କିମ୍ବା କାହାଠୁ ସାଇକେଲ ଖଣ୍ଡିଏ ମାଗିଯିବି। କାହାଠୁ କିଛି ନ ପାଇ ପୁଣି ମାମୁଁ ଘର ଗାଁ ପଟେ ଦେଇ ଯାଉଥିବା ପିକଅପ୍ ଭ୍ୟାନ୍ରେ ଚଢ଼ିଲି। ରାସ୍ତାରେ ସେଇ ଜୋର ପଡ଼ିଲା। ଖୋଜିଲି ଖେରା ବାବା କାଳେ କେଉଁଠି କିଛି କରିଛି କି, କିନ୍ତୁ କିଛି ଚିହ୍ନ ବର୍ଣ୍ଣ ପାଇଲି ନାହିଁ। ଗାଁ ରାସ୍ତା ଆଉ ଚିହ୍ନି ହେଉନଥାଏ। ନିର୍ମଳ ପରିବେଶରେ ରାସ୍ତାଟି ତଥାକଥିତ ଫ୍ୟାକ୍ଟ୍ରି ପାଇଁ ମାଟି ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ଯାଉଥିବା ବଡ଼ ବଡ଼ ଟ୍ରକ୍ମାନଙ୍କ ଧୂଆଁ ତଥା ରାସ୍ତାରେ ଅସହ୍ୟ ଧୂଳି ମଧ୍ୟରେ ପୋତି ହୋଇ ପଡ଼ିଥାଏ ଯେମିତି। ସେ ଯାହା ହେଉ ବହୁ କଷ୍ଟରେ ଗାଁରେ ପହଞ୍ଚିଲି। ଗାଁରୁ 100 ମିଟର ଦୂର ପୂର୍ବରୁ ସେଇ ଆମ୍ବ ବୁରେଇ ମଧ୍ୟରେ ଭ୍ୟାନ୍ଟି ଲୋକଙ୍କୁ ଉତାରି ଦେଇ ବାଟ ଭାଙ୍ଗି ତା'ର ଗନ୍ତବ୍ୟସ୍ଥଳ ଅନ୍ୟ ଗାଁ ଆଡ଼କୁ ଚାଲିଗଲା। ଆଉ ଆମ୍ବ ଗଛର ଚିହ୍ନ ମଧ୍ୟ ସେଠାରେ ନଥିଲା। ଘରମାନଙ୍କୁ ମଧ୍ୟ ଚିହ୍ନି ହେଉନଥିଲା। ଆଗରେ ମାଟି ଘର ବଦଳରେ ସେଠି ଥିଲା ସବୁ ପକ୍କା ଘର। ଅଜାଙ୍କ ଘର ସାମ୍ନାରେ ଥିବା ଖେରା ବାବା ଘର ମଧ୍ୟ ପକ୍କା ହୋଇଯାଇଥିଲା। ମାମୁଁ ଘରେ କେହି ନଥିବାରୁ ଖେରା ବାବା ପାଖରେ ମାମୁଁ ଘର ଚାବି ରହୁଥିଲା। ସେ ମାମୁଁ ଘର ସମସ୍ତ ଜମିବାଡ଼ିର ଦେଖାଶୁଣା କରୁଥିବାର ମୁଁ ଜାଣିଥିଲି। ତେଣୁ ଘରକୁ ପ୍ରଥମେ ଗଲି। ମୋତେ ଦେଖି ବାବା ଯେମିତି କୋଟିନିଧି ପାଇଗଲା। ପାଟି କରି ସମସ୍ତେ ଡାକିଲା, ଆସରେ ଦେଖିବ ଆସ, ମୋ ପୁତା ଆଜି ବଡ଼ା ଦିନ ଉତାରୁ ତାର ବାବାର ଘରକେ ଆସିছে, ମୋର ସାହେବ ଆସିছে, ଆସରେ ଦେଖିବ ଆସ। ମୋ ପୁଅ କିଛି ବୁଝିପାରୁନଥିଲା, କେବଳ ଭକ ଭକ ହୋଇ ଦେଖୁଥାଏ। ବାବା ମୋ ପୁଅକୁ କାନ୍ଧରେ ଉଠାଇ ନେଇ ଘର ଭିତରୁ ପଶିଗଲା। ମୁଁ ମଧ୍ୟ ତା ପଛେ ପଛେ ଘର ମଧ୍ୟକୁ ପଶିଲି। ପୋଡ଼ି ଆସି ମୋ ପୁଅ ମୁହଁକୁ ଆଉଁସି ଚୁମା ପରେ ଚୁମା ଦେଇ ଚାଲିଥାଏ। ଏହି ସମୟରେ ଗୋଲଠୁ ମାମୁଁ ନୂଆ ବିବାହିତ ସ୍ତ୍ରୀ ତା ଝିଅକୁ ନେଇ ଦୁଆର ପାଖକୁ ଆସିଲେ। ମୋତେ ମୁଣ୍ଡିଆ ମାରିଲେ। ମୁଁ ମନା କରନ୍ତେ ବୁଢ଼ା କହିଲା, ଆରେ ପିଲା ସେତେବେଳେ ବ୍ରାହ୍ମଣ ନାହିଁ ହେଇଥାଏ, ଇହାଦେ ବିହା ହେଲୁନ୍। ବ୍ରାହ୍ମଣ ଲୋକ ଆଉ ମୁଣ୍ଡିଆଟେ ମାରିଦେଲା ଯେ କାଁ ହେଲା? ମୁଁ କିଛି କହିଲି ନାହିଁ। ସେ କିନ୍ତୁ ମୋ ପିଲାକୁ ଖଟରେ ବସାଇ ଅନେକ ପ୍ରଶ୍ନ ପଚାରି ଚାଲିଥାଏ। କେନ୍ ପଢ଼ୁଛୁ? କେତେ ପଢ଼ିଲୁଣୁ? ତୋର ବାବା ପଡ଼ାଶୀ କି ଆର୍ କିଏ? ତୋ ମା କା କିଏ ଯେ ନାଇଁ ଆଣିଲୁ? ଏମିତି ଅନେକ ପ୍ରଶ୍ନ। ପୁଅ ତାର ଜବାବ ଦେଉଥାଏ। ଏମିତି କିଛି ସମୟ ବିତିଗଲା। ପୁତାରୁ ମୁଁ ପଚାରିଲି, ବାବା ତୋର ବାଏର କାହିଁ ଗଲା ବୋ? ଆଜି କାଏଲ କାଣା ଆଉ କିଛି ନାହିଁ କରବାର କେ? ବୁଢ଼ା ହସିଲା କହିଲା, ଆରେ ପିଲା ବାଏର ବଗିଚା ଆର କାଣା କରିବି ମୁଁ? ଯାହା କଲ ତ ସବୁ ଧୋଇଲ ଖାଇ ଦେଉଛେ, ଫେର ଆଉଲ ବୁଲ ତା ନାହିଁ ଲାଗିବାର କେ? ବୁଢ଼ା ହେଲେନି, ତୋର ମାମୁଁ ଗଲା ଆଉ ନିଘା ନାହିଁ ଦେବାର କେ? ଫ୍ୟାକ୍ଟ୍ରିରେ କାହିଁ କାମ କରିବ ବୋଲି କହୁଛେ? ତା ମୁଁ ଚୁପ ରହିଗଲି। ତାଠୁ ଚାବି ନେଇ ମୁଁ ମାମୁଁ ଘରକୁ ଗଲି। ସେଠାରେ ମୁହଁରେ ବହୁତ ଦିନ ପରେ ଗାଧୋଇ ପାଧୋଇ ଘର ବାରଣ୍ଡାରେ ଖଟ ପକାଇ ବସିଲି। ଆଗରୁ ମାମୁଁ ଘରେ ଲାଇଟ୍ ନଥିଲା, ଏବେ କିନ୍ତୁ ଗାଁରେ ଲାଇଟ୍ ଅଛି। ପଙ୍ଖାଟି ଆଣି କିଏ ଗୋଟିଏ ଲଗାଇଦେଲା। ଏମିତି ଅନେକ ସମୟ ଗଲା ପରେ ବାବା ଆସିଲା। କହିଲା, ଆରେ ପିଲା ଖାଇବାଟା କେନ୍ତା କରିବୁ? ମୁଁ କହିଲି, ବାବା ତୋର ଘରେ ମୁଠି ନାହିଁ ଦଉ କାହିଁ? ବୁଢ଼ା ମୋ ଉପରେ କହିଲା, ତୁଇ ବ୍ରାହ୍ମଣ ଘରର ପିଲା, ଆମ ହାତର ରନ୍ଧା କେନ୍ତା ଖାଇବୁ? ମୁଁ ପୁଣି କହିଲି, ଛୋଟବେଳେ ତୋ ଘରେ କେତେ ଖାଇଛି, ଆଜି ଖାଇଦେଲେ କ'ଣ ଅସୁବିଧା ହେଇଯିବ? ବୁଢ଼ା ଉତ୍ତର ଦେଲା, ସେତେବେଳେ ତୁଇ ବରୁ ନାହିଁ ହେଇଥାଏ, ଖାଇ ଦେଉଥିଲୁ, ଆଇଜେ କାହିଁ ଖାଇବୁ? ମୁଁ କହିଲି, ତୋ ଘରେ ଖାଇଲେ ମୋ ପଇତା ମାରା ହେବ ନାହିଁ, କିନ୍ତୁ ମୋ ମନକୁ ଶାନ୍ତି ମିଳିବ। ପାରିବୁ ଯଦି କିଛି ପୋଡ଼ାପୋଡ଼ି କରି ପଖାଳ ଟିକେ ଯୋଗାଡ଼ କରିଦେ। ବୁଢ଼ା ବହୁତ ଖୁସି ହୋଇଯାଇଥିଲା ଓ ମୋ ପାଇଁ ଖାଇବା ଯୋଗାଡ଼ କରି ରାତିରେ ନେଇ ଆସିବା ପାଇଁ ଘରକୁ ଫେରି ଯାଇଥିଲା। ସନ୍ଧ୍ୟାରେ ମୁଁ ପୁଅକୁ ନେଇ ଗାଁ ଭିତରୁ ଅନ୍ୟମାନଙ୍କ ଘରକୁ ବୁଲିବାକୁ ଗଲି। ଗାଁରେ ଆମୂଳଚୂଳ ପରିବର୍ତ୍ତନ ହୋଇଯାଇଥିଲା। ଦେଖିଲି ଗାଁରେ ଠାଏ ଠାଏ ଅଣ୍ଡା ଦୋକାନ ସାଙ୍ଗକୁ ପ୍ରତ୍ୟେକ ଘରେ ଟେଲିଭିଜନ ଓ ଗାଁରେ ଦୁଇଟି ମଦ ଦୋକାନ ମୋତେ ଆଶ୍ଚର୍ଯ୍ୟାନ୍ୱିତ କରିଥାଏ। ବେଶୀ ସମୟ ବୁଲିବାକୁ କାହିଁକି ଖରାପ ଲାଗିଲା। ପୁଣି ଘରକୁ ଫେରି ଆସିଲି। ରାତି ପ୍ରାୟ 8-9ଟା ବେଳକୁ ବୁଢ଼ା ଆସିଲା। ପଚାରିଲା, ପୁତା ଖାଇ ବସିବୁ କାହିଁ? ତୋର ମାଇଁ ଖାଇବାଟା ନେଇକରି ଆସିବା। ମୁଁ ହଁ କରନ୍ତେ ସେ ପାଟିଟିଏ କରି ଘରକୁ ଖବର ଦେଲା ଓ ମୋ ପାଖରେ ବସି ରହିଲା। ମୁଁ ବି ତା ସହିତ ଗପିବାକୁ ଚାହୁଁଥାଏ। ପଖାଳ ଖିଆ ସାଙ୍ଗକୁ ଗାଁ ବିଷୟରେ ପଚାରି ଚାଲିଥାଏ। ପଖାଳ ସାଙ୍ଗରେ ବଜାରର କାରବାଇଟି ଦିଆ ଆମ୍ବ ଦେଖି ମୁଁ ପଚାରିଲି,
ହଇବ ବାବା ଏ ଲେତି ମାନେ କାହିଁ ଗଲା ଯେ ତୁ ଏଇ ଆମ୍ବ ଆଣିଛୁ। ବୁଢ଼ା କହିଲା ଆରେ ଗଛ କାହିଁ ସେ ତୁ ଯେ ଲେତି ପାଇବୁ ଯଦି ବି ଗୋଟେ ଯୋଡ଼େ କେନ୍ ଝାର ଭିତରୁ ମିଳିଲେ ଗଲା ସେଟା ବି ଦୁକାଲ ହେଲା। ତୁଇ ସହରିଆ ଲୋକ ଆଉ ଲେତି ଖୋଜଛୁ କାହିଁ ବୋ। ମୁଁ ହସିଲି ପୁଣି ପଚାରିଲି ଆଗକୁ ଗାଁ ତୁ କୁକୁର ଅଣ୍ଡାରେ ଖୋଜିଲେ ନାହିଁ ମିଳିଥାଏ। ମଦ ପାଏନି ତ ଦୂରର କଥା ଇହାଦେ ତ ପୁରା ଉଲ୍ଟାଟା ଦେଖିକରି ଆସିଲି। ବୁଢ଼ା କହିଲା ପିଲା ତୁଇ ଆମର ଗାଁ କେ ଗାଁ ବୋଲି ଭାବିଲୁ ଏଇନେ ଯାହା ଚାହିଁବୁ ସେଟା ମିଳିବା। ମଦ ପାଏନି କାଣା ସବୁ କହିବୁ ତୋର ମାମୁଁ ପରେ ଗୋଟେ ଫଟଫଟି ଆଣିଛି ଯେ ସେଟା ଚଲେଇ ନାହିଁ ଜାନେ ବୋଲି ଗୋଟେ ଡ୍ରାଇଭର ରଖିଛେ। ମୁଁ ପୁରା ଆଶ୍ଚର୍ଯ୍ୟରେ ବୁଡ଼ି ଯାଇଥାଏ। ମୋ ପୁଅ ଆଡ଼କୁ ଦେଖି ପୁଣି କହିଲା ତୋ ପା କାଣା ପଢ଼ୁଛେ। ମୁଇଁ ମୋର ନାତକେ ଇଂଲିଶ ସ୍କୁଲ ଥି ପଢ଼ାଇବାରେ ବଚକେ ଏନେ ଗୋଟେ କାଣା ନର୍ସରୀ ସ୍କୁଲ ଖୋଜିଛେ। ଦେଖୁତା ମୋ ନାତନେ ଗଲା ସାହେବ ହେବା ଆଗରୁ ତୋର ସାଙ୍ଗେ ଇଂଲିଶ ଦି କଥା ହେବା। ଆମକୁ କାଣା ବୋଲି ଭାବୁଛୁ ଗାଉଁଲିଆ ଦେଖିଲୁ ତା କାଣା ହେଉଛେ। ମୁଁ କିଛି କହିଲି ନାହିଁ। ଆର ଦିନ ସକାଳୁ ବାପ ପୁଅ 2 ଜଣ ବାହାରି ଆସିଲୁ ସମ୍ବଲପୁର ସହରକୁ। ପ୍ରାୟ 3 ବର୍ଷ ପରେ ପୁଣି ଯାଇଥିଲି। ବୁଢ଼ାର ସ୍ତ୍ରୀ ଓ ଝିଅ ମରିଯାଇଥିଲା ବୋଲି ଖବର ପାଇ ବୁଢ଼ାକୁ ଶଙ୍କୁଳିବାକୁ ବୁଢ଼ା ମତେ ଧରି କାନ୍ଦିଲା। କହିଲା କାଣା କରମି ତୁ ତ ତୋର ମାମୁଁ ଆର ମନୁଷ୍ୟ ହେଇକରି ନାଇଁ ନା ସବୁ ନାରକାର କରିଦେଉଛେ। କାହୁଁ ମଦ ପିଆ ଶିଖିଲା ଯେ ସବୁ ନଷ୍ଟ କରିଦେଲାନ। ଜମିବାଡ଼ି ଯେନ୍ ହାତେ 2 ହାତ ଥିଲା ତାହାକେ ମିଲ୍ ଫ୍ୟାକ୍ଟ୍ରି ନ ପଇସା କାଏମ୍ ପାଇନ୍ ବୋଲି ବିକିଦେଲାନ। ଯେନ୍ଟା କମେଣ୍ଟ ଖଟେଇ କରି ସୁନା ଗହନା ରଖିଥିଲି ତାହାକେ ଗଲା ସାରିଦେଲାନ। କାଣା କରିବି ଏ ବୁଢ଼ା ବୟସେ କେ ଯିମି। ଭୁଆ ସେନ୍କେ ମାରୁଛେ ପିଟୁଛେ ମତେ ବି କେତେବେଳେ କେନ୍ତା ପୋଡ଼ି ନେଉଛେ ଆଉ ମାରବାକେ କୁଦୁଛେ। ମୋ ସବୁ ସରିଗଲା ପୁତା। ମୋ ବୁଢ଼ାଟା ସାନ୍ତ୍ୱନା ଦେଇ ଚାଲିଥାଏ। ବୁଢ଼ା କିନ୍ତୁ କାନ୍ଦିବାରେ ଲାଗିଥାଏ। ଅନେକ ସମୟ ପରେ ବୁଢ଼ା ଚୁପ୍ ହେଲା। ମତେ ପଚାରିଲା ହଇରେ ପୁତା ବିଜ୍ଞାନ ପରେ ବଢ଼ା କାମ କରିପାରୁଛେ ଆର ଲୋକମାନେ ପରେ ଏ ଆନ୍ଦୋଳନ କରି ସବୁ ବନ୍ଦ କରିଦେଇ ପାରୁଛନ୍। ମୁଁ ବୁଝିପାରିଲି ନାହିଁ। ପଚାରିଲି କାଁ ଯେ ପଚାରିଲୁ। ବୁଢ଼ା କହିଲା ପୁତା ଏନ୍ତା ନାଇଁ ହେତା ପୁରୁଥି ଘାଇ ଉଲ୍ଟା ଘୁରତା ଆଉ ଆମର ଗାଁ ଫେର ଘାଇ ଆଗରେ ଘାଇ ହୋଇଯାଏତା। ଇଲେକ୍ଟ୍ରିକ୍ ନାହିଁ ତ ନାଇଁ ଥିଲା ଆର ଘର ସେ ଜଙ୍ଗଲ ଭିତରେ ମାଟି ଘର ଭିତରେ ଆମେ ଯେନ୍ତା ଥିଲା ହେନ୍ତା ପଖାଲ और ଜଙ୍ଗଲି ଶାଗ ମୁଠେ ଖାଇକରି ଶାନ୍ତିରେ ଘରେ ଶୋଇ ପାରତା। ମୁଁ ନିବାକ ହୋଇଯାଇଥିଲି। ମନ ମଧ୍ୟରେ ମୋ ମାମୁଁ ଘରର ଗାଁ ସେଇ ପୂର୍ବ ରୂପ ମୋତେ ଯେମିତି କନ୍ଦେଇବାକୁ ଚେଷ୍ଟା କରୁଥିଲା ଓ କହୁଥିଲା ପୋତି ପଛକୁ ଫେରି ଯାଆନ୍ତା ନାହିଁ। ନମସ୍କାର।